ଜୟ ଜଗନ୍ନାଥ। ଅଙ୍ଗନବାଡ଼ି କର୍ମୀକୁ ମାଡ଼ ଅଭିଯୋଗ, ଗଛରେ ବାନ୍ଧି ଅଙ୍ଗନବାଡ଼ି କର୍ମୀକୁ ମାଡ଼, ପୀଡ଼ିତାଙ୍କୁ ନ୍ୟାୟ ମିଳିବ, ଏ ଥିଲା ଉପମୁଖ୍ୟମନ୍ତ୍ରୀଙ୍କ ଆଶ୍ୱାସନା। ଘଟଣାଟି ଘଟିଛି ଯେ ବାଲେଶ୍ୱର ଜିଲ୍ଲା ବାଲିଆପାଳ ଥାନା ଅନ୍ତର୍ଗତ କୁଣ୍ଡଳୀ ପଞ୍ଚାୟତ ମହାପାତା ଗ୍ରାମରେ। ଦେଖନ୍ତୁ, ବର୍ତ୍ତମାନ ସୁଭଦ୍ରା ଯୋଜନାର ଆବେଦନ ଚାଲୁ ରହିଛି, କିନ୍ତୁ ଏହି ଗ୍ରାମରେ କିଛି ଲୋକ ସୁଭଦ୍ରା ଯୋଜନାର କାମ କରିବାକୁ ଏହି କର୍ମୀକୁ ବାରଣ କରାଯାଇଥିଲା। ମାତ୍ର ଏହାକୁ ନ ମାନିବାରୁ କଙ୍ଗାରୁ କୋର୍ଟ ବସାଇ ଜଣେ ଅଙ୍ଗନବାଡ଼ି କର୍ମୀକୁ ଗଛରେ ବାନ୍ଧି ନିସ୍ତୁକ ମାଡ଼ ମାରିଛନ୍ତି। ଅଭିଯୋଗ ଅନୁସାରେ ଯେ ଏବେ ବର୍ତ୍ତମାନ ସୁଭଦ୍ରା ଯୋଜନାରେ ନାଁ ପଞ୍ଜୀକରଣ ଚାଲିଛି ଓ ସରକାରଙ୍କ ନିର୍ଦ୍ଦେଶ ମୁତାବକ ସମ୍ପୃକ୍ତ ଅଙ୍ଗନବାଡ଼ି କର୍ମୀ ଫର୍ମ ବଣ୍ଟନ କାର୍ଯ୍ୟ କରୁଥିଲେ, କିନ୍ତୁ ଏହି ସମୟରେ ଗ୍ରାମର କେତେକ ଲୋକ ଆସି ତାଙ୍କୁ ଉକ୍ତ କାର୍ଯ୍ୟ ନ କରିବାକୁ ବାରଣ କରିଥିଲେ। କିନ୍ତୁ ସମ୍ପୃକ୍ତ କର୍ମୀ ସେମାନଙ୍କ କଥା ନ ମାନି ଫର୍ମ ବଣ୍ଟନ କାର୍ଯ୍ୟ କରିଥିଲେ। ଫଳରେ ସେହି ଲୋକମାନେ କର୍ମୀଙ୍କୁ ଗଛରେ ବାନ୍ଧି ମାଡ଼ ମାରିଥିଲେ। କର୍ମୀ ଜଣକ ଏବେ ଗୁରୁତର ହୋଇ ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସାରେ ଅଛନ୍ତି। ଦେଖାଯାଉ ପୀଡ଼ିତାଙ୍କୁ କେବେ ନ୍ୟାୟ ମିଳୁଛି।